ଆସୁଛନ୍ତି ଗଜାନନ। ରାଜଧାନୀରେ ବିରାଜିବେ 51 ଫୁଟର ଲାଲବାଗ ଗଣେଶ, ସାଥିରେ ରହିବେ 8 ଫୁଟର ମୂଷକ ରାଜ। ଖାଲି ସେତିକି ନୁହେଁ, ଭୋଗ ହେବ 50 କେଜିର ଲଡ଼ୁ। ବଡ଼ଗଡ଼ ଗାଁରେ ପୂଜା ପାଇବେ ଚଳିତ ବର୍ଷର ସବୁଠାରୁ ବଡ଼ ଗଣେଶ। ବ୍ରାଇଟ୍ ଷ୍ଟାର ୟୁଥ ଆସୋସିଏସନ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ଭୁବନେଶ୍ୱର ନୟାପଲ୍ଲୀ ନୂଆସାହିର ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ଚଳିତ ବର୍ଷ ପୂଜାରେ 50 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ହେବା ସହ 50 କେଜି ଲଡ଼ୁ ଭୋଗ ହେବ। 11 ଦିନ ଧରି ପୂଜା ଚାଲିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପୂଜାର ପୂର୍ଣ୍ଣାହୁତିରେ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ରହିବ। ମେଜର ଆଟ୍ରାକ୍ସନ ରହିବ ଏ ମୂର୍ତ୍ତି। ମୂର୍ତ୍ତି ଆମେ 51 ଫୁଟର ମୂର୍ତ୍ତି କରୁଛୁ, ଆଉ ମୂଷା ହେଉଛି 6 ଫିଟର, ଆଉ ତା ଆଉ ଗୋଟେ ଆଟ୍ରାକ୍ସନ ରହିବ 50 କେଜିର କରୁଛୁ ଆମେ ଲଡ଼ୁ ଗୋଟେ, ଯେଉଁଟାକି ଯେଉଁ ଦର୍ଶକ ଆସିବେ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ବଣ୍ଟନ କରାଯିବ। ନିଶ୍ଚିନ୍ତ ଭାବରେ ରାଜଧାନୀବାସୀଙ୍କୁ ଆମେ ଏହା ଅନୁରୋଧ କରିବୁ ଯେ ଆସିକି ପୂଜାର ଉପଲବ୍ଧ ନିଅନ୍ତୁ, ଏତେ ବଡ଼ ଗଣେଶ ହେଉଛନ୍ତି ତାଙ୍କୁ ଦେଖନ୍ତୁ। ଆମ ପୂଜାର ମୁଖ୍ୟ ଆକର୍ଷଣ ରହୁଛି ଯେଉଁଟା 50 ଫୁଟର ସୌଞ୍ଚ ମୂର୍ତ୍ତି ରହୁଛି, ଯେଉଁଟା ଗଣେଶଙ୍କ ପ୍ରତିମା ରହୁଛି, ବିଘ୍ନ ନାଶକ ଏଇଠି ଅବସ୍ଥାପିତ ହେଉଛନ୍ତି, ଏବଂ ତା ସହ 50 କେଜିର ଲଡ଼ୁ ଭୋଗ କରାଯିବ। ପୂର୍ଣ୍ଣାହୁତି ଦିନ ଆମର 10,000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଆମେ କରୁଛୁ। ଅନ୍ୟପଟେ ଶହୀଦନଗର ବିନର ଆସୋସିଏସନ ପକ୍ଷରୁ ସୂର୍ଯ୍ୟରଥରେ ପୂଜା ପାଇବେ ଶ୍ରୀ ଗଣେଶ। ପଞ୍ଚ ଅଶ୍ୱଙ୍କ ସବାରିରେ ବସିବେ ଗଣପତି। 46 ଫୁଟ ବିଶିଷ୍ଟ ମୂର୍ତ୍ତି ହୋଇଥିବା ବେଳେ 50 କିଲୋର ଲଡ଼ୁ ପ୍ରସ୍ତୁତ କରାଯିବ। ଗଣେଶ ପୂଜାଠାରୁ 7 ଦିନ ଧରି ପୂଜା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହ ମୁଖ୍ୟ ଆକର୍ଷଣ ପାଲଟିବ ଲାଇଟିଂ ଗେଟ୍। ସେହିପରି ଶହୀଦ ସ୍ପୋର୍ଟିଂ କ୍ଲବ ପକ୍ଷରୁ ନିଆରା ଥିମ୍ରେ ଚାଲିଛି ମୂର୍ତ୍ତି ପ୍ରସ୍ତୁତି। ହୁଗୁଳା ପତ୍ରରେ ସଜ୍ଜିତ ହେବେ ଅଗ୍ରପୂଜ ଏବଂ ମୂଷିକ ବାହନ। 20 ଫୁଟ ଉଚ୍ଚ ବିଶିଷ୍ଟ ମୂର୍ତ୍ତି ପ୍ରସ୍ତୁତିରେ ଲାଗିଛନ୍ତି କଲିକତା କାରିଗର। ଯେହେତୁ 3 ବର୍ଷ ହେଲାଣି ଗଣେଶ ପୂଜା ଆମର ବହୁତ ଛୋଟ ହେଇ ଆସିଥିଲା, ଘର ଭିତରେ ଗୋଟେ ବର୍ଷ ହେଇଥିଲା, ତାପର ବର୍ଷ ଆମେ ଛୋଟ ବନ୍ଦ ସାମ୍ନାଆଡ଼ୁ ବନ୍ଦ କରିକି ଭିତରେ କରିଥିଲୁ, ଯେହେତୁ କୋଭିଡ଼ର ଗାଇଡ଼ଲାଇନ ଅନୁସାରେ ପୂଜା କରିବାର ଥିଲା। ତାପରେ ଏଇ ବର୍ଷ ଆମେ 2019 ଯେମିତି କରିଥିଲୁ ବଡ଼ ପୂଜା, ଏଇ ବର୍ଷ ମଧ୍ୟ ସେଇ ବଡ଼ ପୂଜା କରିବାକୁ ଯାଉଛୁ। 46 ଫୁଟର ମୂର୍ତ୍ତି ରହିବେ, ତାଙ୍କ ହାତରେ ସେଇ 50 କେଜିର ଲଡ଼ୁ ରହିବ, ଆଉ ଆମର ତୋରଣ ରହିବ, ଲାଇଟ୍ ଗେଟ୍ ରହିବ, ତାପରେ ମୀନା ବଜାର ରହିବ, ଭଜନ ସନ୍ଧ୍ୟା ରହିବ 7 ଦିନ, ପ୍ରସାଦ ସେବନ ମଧ୍ୟ 7 ଦିନ ରହିବ। ଏଇଟା ଡିଜାଇନ୍ କରାହେଉଛି ପତ୍ର, ତାପରେ ହାରିକିନ୍ ଫିତା ଏଗୁଡ଼ା ସବୁ ମିଶିକିରି ତିଆରି ହେଉଛି, ସୂତା ଅଛି ତା ମଧ୍ୟରେ ଏଗୁଡ଼ା ଦେଇକିରି ତିଆରି ହେଉଛି ଡିଜାଇନ୍ଟା। ଆଉ ଏଇଟା ରାଜସ୍ଥାନର ଗୋଟେ ମନ୍ଦିର, ତାପରେ କଲିକତାର କାରିଗର ସବୁ ଅଛି 20 ଜଣ, ଏମିତି ହେଇକି ମାସେ ଦେଢ଼ ମାସ କାମ ଲାଗିଯିବ। ମୂର୍ତ୍ତି ବି ଅଛି କଲିକତାର ମୂର୍ତ୍ତିବାଲା, ମୂର୍ତ୍ତି ହାଇଟ୍ ହେଉଛି 20, ସେ ମୂର୍ତ୍ତି ଏଥର କଲର୍ ହେବନି, ସେଇ ପତ୍ରରେ ସବୁ ଡ୍ରେସ୍ ହେଇକି ତା'ର ଆଖି ବେଖି ସବୁ ପତ୍ରରେ ତା'ର ହେବ, ତା'ର ଗହଣା ଗାଠି ସବୁକିଛି ସେଇ ହୁଗୁଳା ପତ୍ରରେ ତିଆରି ହେବ, କଲର୍ ଫଲର କିଛି ହେବନି। 2 ବର୍ଷ ପରେ ପୁଣି ଝଲସିବ ପୂଜା ମଣ୍ଡପ, ଖାଲି ଅପେକ୍ଷା ଅଗ୍ରଦେବତା ପାର୍ବତୀ ନନ୍ଦନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଓ ଟୁନା ମଣ୍ଡଳଙ୍କ ସହ ଅବିନାଶ ଦାସ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।